ରବର୍ଟ କିଓସାକିଙ୍କର ଦୁଇ ଜଣ ବାପା ଥିଲେ। ଜଣେ ତାଙ୍କର ନିଜର ବାପା, ଯାହାକୁ ସେ ପୁଅର ଡାଡ୍ର ମାନ୍ୟତା ଦେଇଥିଲେ, ଆଉ ଜଣେ ତାଙ୍କ ସାଙ୍ଗ ମାଇକର ବାପା, ଯାହାକୁ ସେ ରିଚ୍ ଡାଡ୍ର ମାନ୍ୟତା ଦେଇଥିଲେ। ତାଙ୍କର ନିଜ ବାପା ଯିଏ ବହୁତ ପାଠ ପଢ଼ିଥିଲେ ଆଉ କଲେଜର ପ୍ରଫେସର ବି ଥିଲେ, କିନ୍ତୁ ଜୀବନର ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲେ, ଯେଉଁଥିପାଇଁ ସେ ତାଙ୍କୁ ପୁଅର ଡାଡ୍ର ମାନ୍ୟତା ଦେଇଥିଲେ। ଆଉ ଜଣେ ବାପା, ଯାହାଙ୍କୁ ସେ ବାପା ବୋଲି ମାନିଥିଲେ, ସେ କମ୍ ପାଠ ପଢ଼ିଥିଲେ, କିନ୍ତୁ ଜଣେ ବହୁତ ବଡ଼ ଏଣ୍ଟରପ୍ରିନର ଥିଲେ, ଯେଉଁଥିପାଇଁ ସେ ନିଜର ଆର୍ଥିକ ସ୍ଥିତିକୁ ଠିକ୍ କରିପାରିଥିଲେ ଆଉ ଜଣେ ସଫଳ ବ୍ୟକ୍ତି ଥିଲେ, ଯାହାକୁ ସେ ରିଚ୍ ଡାଡ୍ର ମାନ୍ୟତା ଦେଇଥିଲେ। ରବର୍ଟ କିଓସାକି ତାଙ୍କର ବହି ରିଚ୍ ଡାଡ୍ ଆଣ୍ଡ ପୋର୍ ଡାଡ୍ରେ ଲେଖିଛନ୍ତି, ଯେତେବେଳେ ସେ 9 ବର୍ଷର ଥିଲେ, ତାଙ୍କ କ୍ଲାସ୍ରେ ଧନୀ ପିଲାମାନଙ୍କୁ ଦେଖି ସେ ତାଙ୍କ ବାପାଙ୍କୁ ପଚାରୁଥିଲେ, ଲୋକମାନେ ଧନୀ କିପରି ହୁଅନ୍ତି? କିନ୍ତୁ ଏହାର ଉତ୍ତର ତାଙ୍କ ବାପାଙ୍କ ପାଖରେ ନଥିଲା। ସେ କହିଲେ, ଏ ପ୍ରଶ୍ନ ସେ ମାଇକ୍ର ବାପାଙ୍କୁ ପଚାରନ୍ତୁ, ଯାହାର ଉତ୍ତର ସେ ଭଲ ଭାବେ ଦେଇପାରିବେ। ଏହାପରେ ଲେଖକ ରିଚ୍ ଡାଡ୍ ପାଖକୁ ଯାଇ ଏହି ପ୍ରଶ୍ନ ପଚାରିଥିଲେ, ଯାହାପରେ ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ଫିନାନ୍ସିଆଲ୍ ଏଜୁକେସନ୍, ଯାହା ଆମକୁ ଆମ ସ୍କୁଲ କଲେଜରେ କେବେ ବି ପଢ଼ାଯାଏ ନାହିଁ। ଆମର ଏଜୁକେସନ୍ ସିଷ୍ଟମ୍ ଆମକୁ ପାଠ ପଢ଼ି କିପରି ଜବ୍ କରିବା ତାହା ତ ଶିଖାଇଥାଏ, କିନ୍ତୁ ମନି ମ୍ୟାନେଜମେଣ୍ଟ ବିଷୟରେ ଆମକୁ କିଛି ବି ଶିକ୍ଷା ମିଳିନଥାଏ। ଏଠାରେ ତାଙ୍କର ରିଚ୍ ଡାଡ୍ ତାଙ୍କୁ ଧନୀ ହେବା ପାଇଁ, ସାରା ଜୀବନ ଧନୀ ରହିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ଲେସନ୍ ଶିଖାଇଥିଲେ, ଯାହାକୁ ଲେଖକ rich dad and poor dad ବୁକ୍ରେ ଲେଖିଛନ୍ତି। ଏଥିରେ ମନି ମ୍ୟାନେଜମେଣ୍ଟ, ପଇସାକୁ ଆମେ କିପରି କାମରେ ଲଗାଇବା, କାହିଁକି ଧନୀମାନେ ଧନୀ ଆଉ ଗରିବମାନେ ଗରିବ ହୋଇ ରହିଯାଆନ୍ତି, ଆଉ କ'ଣ କଲେ ଜଣେ ଗରିବ ବି ଧନୀ ହୋଇପାରିବ, ଚାଲନ୍ତୁ ତା ବିଷୟରେ ଶିଖିବା। ସେଇ ସବୁ ଇମ୍ପୋର୍ଟାଣ୍ଟ ଲେସନ୍। ପ୍ରଥମଟି ହେଉଛି, "The rich don't work for money." ଧନୀ ଶ୍ରେଣୀର ଲୋକମାନେ କେବେ ବି ପଇସା ପାଇଁ କାମ କରନ୍ତି ନାହିଁ। ସାଧାରଣତଃ ଲୋକମାନେ ପଇସା ରୋଜଗାର କରିବା ପାଇଁ ବହୁତ ପରିଶ୍ରମ କରନ୍ତି। ତାଙ୍କର ଇଚ୍ଛା ଥାଏ କି ଆମେ ଗୋଟେ ଭଲ ଜବ୍ କରିବୁ, ଯାହାଦ୍ୱାରା ମାସ ଶେଷରେ ଭଲ ସାଲାରୀ ଆସିବ। ସେଥିରେ ସେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିବେ ଆଉ ଧନୀ ହୋଇପାରିବେ। ଏଇଥିରେ ଲୋକମାନେ ଏକ ବଡ଼ ଟ୍ରାପ୍ରେ ଫସିଯାଆନ୍ତି, ଯାହାକୁ ଲେଖକ ରାଟ୍ ରେସ୍ର ଆଖ୍ୟା ଦେଇଛନ୍ତି। ଲୋକମାନେ ଲୋନ୍ କରି ବଡ଼ ଗାଡ଼ି, ବଡ଼ ଘର ଆଉ ଦାମୀ ଜିନିଷ କିଣି ଦିଅନ୍ତି। ମାସ ଶେଷରେ ଯେଉଁ ସାଲାରୀ ଆସେ, ସବୁ ଲୋନ୍ ଆଉ ଇଏମ୍ଆଇ ଭରିବାର ଶେଷ ହୋଇଯାଏ। ଆଉ ଚାହିଁଲେ ବି ଏଇ ଟ୍ରାପ୍ରୁ ସେ ନିଜକୁ ବାହାର କରିପାରନ୍ତି ନାହିଁ। ତାହେଲେ ମନରେ ପ୍ରଶ୍ନ ଆସୁଥିବ, ପଇସା ପାଇଁ କାମ କରିବୁନି ତ କ'ଣ କରିବୁ? ଯେଉଁମାନେ ଦୁନିଆରେ ଧନୀ, ସେମାନେ ପଇସା ପାଇଁ କାମ କରନ୍ତି ନାହିଁ। ଏମିତି କିଛି କରନ୍ତି ଯେମିତି ପଇସା ତାଙ୍କ ପାଇଁ କାମ କରିବ। ତାହେଲେ ସେ କ'ଣ ଏମିତି କରନ୍ତି, ଯାହାଦ୍ୱାରା ସେ ଧନୀ ହୋଇ ରହିପାରନ୍ତି? ତାହାର ଉତ୍ତର ଆପଣମାନଙ୍କୁ ଆଉ କିଛି ପଏଣ୍ଟ ପରେ, କିଛି ଟାଇମ୍ ପରେ ମିଳିଯିବ। ସେକେଣ୍ଡ ଲେସନ୍ ହେଉଛି, "Why teach financial literacy?" ଏଇ ଲେସନ୍ରେ ରିଚ୍ ଡାଡ୍ କହିଛନ୍ତି ଯେ ପଇସାକୁ କିପରି ମ୍ୟାନେଜ୍ କରିବା, ତାହାର ଜ୍ଞାନ ସମସ୍ତଙ୍କୁ ଜାଣିବା ନିହାତି ଦରକାର। କିନ୍ତୁ ଆମର ସ୍କୁଲ କଲେଜ ମାନଙ୍କରେ ସବୁ ପ୍ରକାର ପାଠ ପଢ଼ାଯାଇଥାଏ, କିନ୍ତୁ ଫାଇନାନ୍ସିଆଲ୍ ଏଜୁକେସନ୍ ଉପରେ ଆମକୁ କିଛି ବି ମିଳେନି, ଯେଉଁଥିପାଇଁ ଆମମାନଙ୍କୁ ଫିନାନ୍ସିଆଲ୍ ଏଜୁକେସନ୍ ଶିଖିବା ନିହାତି ଦରକାର। ଆମର ଏଜୁକେସନ୍ ସିଷ୍ଟମ୍ ଅନୁସାରେ ଆମେ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ତ ହୋଇଯାଆନ୍ତି, କିନ୍ତୁ ଫିନାନ୍ସିଆଲ୍ ଏଜୁକେସନ୍ ଅଭାବରୁ ଆମେ ୱେଲ୍ଥକୁ ଠିକ୍ ରୂପରେ ଗ୍ରୋ କରିପାରନ୍ତି ନାହିଁ, ଯାହାଫଳରେ କି ରିଟାୟାରମେଣ୍ଟ ପରେ ବି ଆମମାନଙ୍କ ପାଖରେ ପଇସାର ଅଭାବ ଦେଖାଦେଇଥାଏ। ଏହି ସୀମାରେଖାକୁ ପାର କରିବାକୁ ହେଲେ ଆମକୁ ଆସେଟ୍ ଆଣ୍ଡ ଲାଇବିଲିଟି ଭିତରେ ଥିବା ପାର୍ଥକ୍ୟକୁ ଜାଣିବାକୁ ପଡ଼ିବ। ଆସେଟ୍ ହେଉଛି ଏକ ଗଛ ଭଳି, ଯାହାକୁ ବଢ଼ିବା ପାଇଁ ଆମେ ପାଣି ଦେବା, ଆଉ ଏକ ଏମିତି ଦିନ ଆସିବ, ଯେଉଁଦିନ ଗଛକୁ ପାଣିର ଆବଶ୍ୟକତା ପଡ଼ିବନି। ସେ ତୁମର ହିତ ପାଇଁ ଫଳ ଛାୟା ପ୍ରଦାନ କରିବ। ସିଧା ଭାଷାରେ କହିବାକୁ ଗଲେ, ଯିଏ ଆପଣଙ୍କ ପକେଟକୁ ପଇସା ଦେବ ତାହା ହେଉଛି ଆସେଟ୍ ଏବଂ ଯିଏ ଆପଣଙ୍କ ପକେଟରୁ ପଇସାକୁ ଖର୍ଚ୍ଚ କରାଇବ ତାହା ହେଉଛି ଲାଇବିଲିଟି। ଉଦାହରଣ ବଶତଃ କହିବାକୁ ଗଲେ, ଯଦି ଆପଣ ଗୋଟିଏ ଘର କିଣି ରେଣ୍ଟରେ ଲଗାଉଛନ୍ତି, ଯିଏ ଆପଣଙ୍କୁ ପ୍ରତି ମାସ ପଇସା ଦେଉଛି ତାହା ହେଉଛି ଆସେଟ୍। କିମ୍ବା ଆପଣମାନେ ଷ୍ଟକ୍, ବଣ୍ଡରେ ନିଜର ପଇସାକୁ ଇନଭେଷ୍ଟ କରୁଛନ୍ତି, ତାହା ହେଉଛି ଆସେଟ୍। ଅପରପକ୍ଷରେ ଯଦି ଆପଣ ଲକ୍ଷେ 2 ଲକ୍ଷ ଦେଇ ଆଇଫୋନ୍ କିଣୁଛନ୍ତି କି ଲକ୍ଜରିୟସ୍ କାର୍ କିଣୁଛନ୍ତି, ତାହା ହେଉଛି ଲାଇବିଲିଟି। ତେଣୁ ଧନୀ ହେବା ପାଇଁ ଆପଣମାନଙ୍କୁ ଆପଣଙ୍କ ଆସେଟ୍କୁ ବଢ଼ାଇବାକୁ ପଡ଼ିବ ଆଉ ଲାଇବିଲିଟିକୁ କମ୍ କରିବାକୁ ପଡ଼ିବ। Lesson number 3, "Minding your own business." ନିଜ କାମରେ ମନ ଦିଅ। ଏହି ଲେସନ୍ରେ ଲେଖକ କହିଛନ୍ତି, କୌଣସି ବ୍ୟକ୍ତି, ସେ ଯେକୌଣସି ଜବ୍ କରୁନା କାହିଁକି, ତା'ର ଇନକମ୍କୁ ବଢ଼ାଇବା ପାଇଁ ସେ କୌଣସି କାମ ବି ଷ୍ଟାର୍ଟ କରିପାରିବ। ଏହାର ଅର୍ଥ ଏଇଆ ନୁହେଁ କି ତୁମେ ତୁମ ଜବ୍କୁ ଛାଡ଼ିଦେବ ଆଉ ଏକାଥରକେ ଏକ ବଡ଼ ବିଜନେସ୍ ଷ୍ଟାର୍ଟ କରିବ। ମାଇଣ୍ଡିଂ your on business ମାନେ ତୁମେ ତୁମର ଜବ୍ କରିବା ସହିତ ଆସେଟ୍କୁ ବଢ଼ାଇବ, ଲାଇବିଲିଟିକୁ କମ୍ କରିବ। ଯେଉଁ ଯୁବକ ପିଢ଼ି ଏ ପର୍ଯ୍ୟନ୍ତ ଘର ଛାଡ଼ି ନାହାନ୍ତି, ତାଙ୍କର ପିତାମାତାମାନେ ତାଙ୍କୁ ଏଇଟା ଶିଖାଇବା ନିହାତି ଦରକାର, ଯେପରିକି ସେ ମ୍ୟାରେଜ୍ ପୂର୍ବରୁ, ଘର କିଣିବା ପୂର୍ବରୁ, ଗାଡ଼ି କିଣିବା ପୂର୍ବରୁ, ପିଲା ଆସିବା ପୂର୍ବରୁକୁ ନିଜର ଆସେଟ୍କୁ ବିଲ୍ଡ କରନ୍ତୁ। କାରଣ ଏହା ଦେଖାଯାଇଛି ଯେ ବହୁତ ବୈବାହିକ ବ୍ୟକ୍ତି ବିବାହ ପରେ ଏମିତି ଲାଇଫଷ୍ଟାଇଲ୍ର ଟ୍ରାପ୍ରେ ବାନ୍ଧି ହୋଇ ଯାଆନ୍ତି ଯେ ବହୁ ବର୍ଷ କାମ କଲା ପରେ ମଧ୍ୟ ତାଙ୍କର ଋଣର ଭାର କମେ ନାହିଁ। ଏଠାରେ ଲେଖକ ରିଏଲ୍ ଆସେଟ୍ର କେତେ ଗୁଡ଼ିଏ ଲିଷ୍ଟ ଦେଇଥିଲେ, ଯେମିତିକି business, stocks, bonds, income generate କରୁଥିବା ରିଏଲ୍ ଇଷ୍ଟେଟ୍, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି। ଏହାକୁ ଛାଡ଼ି ମଧ୍ୟ ଯେକୌଣସି ବସ୍ତୁ ଯିଏ ଇନକମ୍ ଜେନେରେଟ୍ କରୁଥିବ, ତାକୁ ଆମେ ଆସେଟ୍ ବୋଲି କହିବା। ଏଠାରେ ଲେଖକ କାହାରିକୁ ଜବ୍ ଛାଡ଼ି ବିଜନେସ୍ କରିବାକୁ ଏନକରେଜ୍ କରିନାହାନ୍ତି, କାରଣ ସମସ୍ତଙ୍କ ଦ୍ୱାରା ବିଜନେସ୍ ହୁଏନି ଏବଂ ଏହା ମଧ୍ୟ ସତ୍ୟ, ଜଣେ ନିଜେ ନ ଚାହିଁଲେ ବିଜନେସ୍ କରିପାରିବ ନାହିଁ। ତା'ଠାରୁ ଭଲ ନିଜର ଜବ୍ କର ଆଉ ଆସେଟ୍ କଲମକୁ ଷ୍ଟ୍ରଙ୍ଗ କର। ଆସେଟ୍ କଲମକୁ ଯେଉଁ ପଇସା ଯାଉଛି, ତାକୁ ବାହାରିବାକୁ ଦିଅ ନାହିଁ, କାରଣ ପଇସାର ଗୋଟେ ବହୁତ ଭଲ ଗୁଣ ହେଉଛି ସେ 24 ଘଣ୍ଟା ତୁମ ପାଇଁ କାମ କରିବ। ଧନୀ ଶ୍ରେଣୀର ଲୋକମାନେ ଲକ୍ଜୁରୀ ଆଇଟମ୍ ଲାଷ୍ଟରେ କିଣନ୍ତି, କିନ୍ତୁ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନିଜକୁ ଧନୀ ଦେଖାଇବା ପାଇଁ ଲକ୍ଜୁରୀ ଆଇଟମ୍କୁ ଫାର୍ଷ୍ଟ କିଣିଥାନ୍ତି। ଧନୀ ଲୋକମାନେ ସେମାନଙ୍କ ପଇସାରେ ପ୍ରଥମେ ଆସେଟ୍ କିଣନ୍ତି ଆଉ ସେଥିରୁ ଯେଉଁ ଏକ୍ସଟ୍ରା ପଇସା ବାହାରେ, ସେଥିରେ ସେ ଲକ୍ଜୁରୀ ଆଇଟମ୍ କିଣନ୍ତି। Lesson number 4, work to learn, not to earn. Lesson 4ରେ ଲେଖକ ଏହା କହିଛନ୍ତି ଯେ ଶିଖିବା ପାଇଁ କାମ କର, ପଇସା ପାଇଁ ନୁହେଁ। ଲେଖକ ତାଙ୍କ ବହିରେ କହିଛନ୍ତି, ଥରେ ସିଙ୍ଗାପୁରରେ ସେ ତାଙ୍କର ଇଣ୍ଟରଭ୍ୟୁ ଜଣେ ଫିମେଲ୍ ଜର୍ଣ୍ଣାଲିଷ୍ଟ ନେଇଥିଲେ। ସେ ଲେଖକଙ୍କୁ କହିଲେ କି ତାଙ୍କର ଇଚ୍ଛା ବି ଜଣେ ବେଷ୍ଟ ସେଲିଂ ରାଇଟର ହେବାର ଥିଲା। ଲେଖକ ସେଇ ମହିଳା ଜଣଙ୍କର ବହୁତ ଗୁଡ଼ିଏ ବହି ପଢ଼ିଥିଲେ। ତାଙ୍କର ଲେଖା ବହୁତ ଭଲ ଥିଲା। ସେଥିପାଇଁ ଲେଖକ ତାଙ୍କୁ ସେଲ୍ସ ଟ୍ରେନିଂ କୋର୍ସ କରିବା ପାଇଁ ସଜେସନ୍ ଦେଇଥିଲେ। ଏହା ଶୁଣି ମହିଳା ଜଣକ ରାଗି ଯାଇଥିଲେ, କାରଣ ସେ ବହୁତ ପାଠ ପଢ଼ିଥିଲେ ଆଉ ତାଙ୍କ ପାଖରେ ଇଂଲିଶ ଲିଟରେଚରରେ ବି ମାଷ୍ଟର ଡିଗ୍ରୀ ଥିଲା। ତାଙ୍କ ହିସାବରେ ସେଲ୍ସର କାମ ଶିଖିବା ତାଙ୍କ ଷ୍ଟାଣ୍ଡାର୍ଡ଼ର ଜବ୍ ନଥିଲା। ଲେଖକଙ୍କ ଭାଷାରେ ଦୁନିଆରେ ବହୁତ ଟ୍ୟାଲେଣ୍ଟ ଲୋକ ଅଛନ୍ତି। ପଇସା ଇନକମ୍ କରିବା ପାଇଁ ଖାଲି ଟ୍ୟାଲେଣ୍ଟ ନୁହେଁ, ତାକୁ କିପରି ବିକ୍ରି କରିପାରିବ ତାହା ମଧ୍ୟ ଶିଖିବା ନିହାତି ଦରକାର। ନହେଲେ ତୁମର ସବୁ ଟ୍ୟାଲେଣ୍ଟ ବେକାର ହେଇଯିବ। ଯେଉଁମାନେ ଏହି ପ୍ରକାର ଭୁଲ କରନ୍ତି, ସେମାନେ ଗରିବ ଆଉ ମଧ୍ୟବିତ୍ତ ହୋଇ ରହିଯାଆନ୍ତି। ଧନୀ ଶ୍ରେଣୀର ଲୋକମାନେ ପଇସା ପାଇଁ ନୁହେଁ, ସବୁବେଳେ ଶିଖିବା ପାଇଁ କାମ କରନ୍ତି। ଲେଖକ କହୁଥିଲେ, ତାଙ୍କ ପୁଅର ଡ୍ୟାଡ଼କୁ ସବୁବେଳେ ଜବ୍ ପଳାଇବାର ଭୟ ରହୁଥିଲା, କିନ୍ତୁ ତାଙ୍କ ରିଚ୍ ଡ୍ୟାଡ଼ ଶିଖିବାକୁ ଗୁରୁତ୍ୱ ଦେଉଥିଲେ, ଯେଉଁଥିପାଇଁ ତାଙ୍କ ଭିତରେ ଏହି ଭୟ ନଥିଲା। ତେଣୁ ଲାଇଫରେ ସବୁବେଳେ ନୂଆ ସ୍କିଲ୍ ଶିଖିବାକୁ ଗୁରୁତ୍ୱ ଦିଅନ୍ତୁ। Lesson number 5, overcoming obstacle. Robert Kiyosaki ଏହି ଚାପ୍ଟରରେ କହିଛନ୍ତି, ବହୁତ ଲୋକ ଫାଇନାନ୍ସିଆଲି ଲିଟରେଟ୍ ତ ହୋଇଯାଆନ୍ତି, କିନ୍ତୁ ବହୁତ ଗୁଡ଼ିଏ ଅବଷ୍ଟାକଲ୍ ଯୋଗୁଁ ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୋଇପାରନ୍ତି ନାହିଁ। ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଲେଖକ ଏଠି ପାଞ୍ଚଟି ଅବଷ୍ଟାକଲ୍ କହିଛନ୍ତି। ପ୍ରଥମଟି ହେଉଛି ଫିଅର୍, ମାନେ ଭୟ। ପଇସା ଚାଲିଯିବାର ଭୟ ସମସ୍ତଙ୍କୁ ଥାଏ। ଏହି ଭୟ ଧନୀ ଶ୍ରେଣୀର ଲୋକମାନଙ୍କୁ ବି ଥାଏ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି, କିଛି ଲସ୍ ହେବା ପରେ ବି ଆମେ ସେଇ ସିଚୁଏସନ୍କୁ କିପରି ହ୍ୟାଣ୍ଡେଲ୍ କରୁଛନ୍ତି। ଲେଖକ ଏଠି କହିଛନ୍ତି ଯେ main difference between rich people and poor people is to how they handle fear. ଆମେ ଆମର ଅସଫଳତାକୁ କିପରି ହ୍ୟାଣ୍ଡେଲ୍ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ସିନାଇସିଜିମ୍। ସେକେଣ୍ଡ ଅବଷ୍ଟାକଲ୍ଟି ହେଉଛି ସିନେସିଜିମ୍। ଆମ ସମସ୍ତଙ୍କ ଭିତରେ ଗୋଟେ ଡାଉଟ୍ ଥାଏ କି ମୁଁ ସ୍ମାର୍ଟ ନୁହେଁ, I am not good enough, ଅନ୍ୟମାନେ ମୋ ଠାରୁ ବେଶୀ ଟ୍ୟାଲେଣ୍ଟେଡ଼୍ ଆଉ ବେଟର୍ ମଧ୍ୟ। ସେଥିପାଇଁ ଆମେ ସବୁବେଳେ what if game ଖେଳନ୍ତି। What if the economic crashes, what if is the economic crashes right after I invest? ଯଦି ମୁଁ ଇନଭେଷ୍ଟମେଣ୍ଟ କଲା ପରେ ମାର୍କେଟ କ୍ରାସ୍ ହେଇଗଲା, ମୋତେ ମୋ ପଇସା ରିଟର୍ଣ୍ଣ ନ ମିଳିଲା। ଖାଲି ଏତିକି ନୁହେଁ, ଆମ ପାଖରେ କିଛି better idea and better opportunity ଥାଏ। ଆମେ ଆଇଡ଼ିଆକୁ ନେଇକି ପ୍ଲାନ୍ ବି କରନ୍ତି, କିନ୍ତୁ କେହି ଯଦି ଆମକୁ କହିଦିଏ କି ଏ ଆଇଡ଼ିଆ କାମ କରିବନି, ଆମେ ତାକୁ ଷ୍ଟାର୍ଟ କରିବା ଆଗରୁ ହାରିଯାଆନ୍ତି। ଆମ ଭିତରେ ଗୋଟେ ହରିବଲ୍ ଫିଲିଙ୍ଗସ୍ ଆସିଯାଇଥାଏ, ଯାହାକୁ ନେଇ ଆମେ ଆଗକୁ ଯାଇପାରନ୍ତି ନାହିଁ। ତେଣୁ ବାହାରର ନଏଜ୍କୁ ନିଜ ଭିତରକୁ ଆଣିବାକୁ ନ ଦେଇ ନ୍ୟୁ ଅପରଚ୍ୟୁନିଟିକୁ ଗ୍ରାବ୍ କରି ଆଗକୁ ବଢ଼ିବା ଦରକାର। Third obstacle, laziness. ଲେଖକ କହିଛନ୍ତି, ଯେଉଁମାନେ ଅଧିକ ବ୍ୟସ୍ତ ଥାଆନ୍ତି, ସେମାନେ ସବୁଠୁ ଅଳସୁଆ ବି ଥାଆନ୍ତି। ଜୀବନର ସବୁ ସମୟରେ କେବଳ ପଇସା ପଛରେ ଦୌଡ଼ିବା କଥା ନୁହେଁ। ତାକୁ ଛାଡ଼ିକି ଆଉ ବହୁ ଜିନିଷ ଆପଣଙ୍କୁ ଶିଖିବା ନିହାତି ଦରକାର। ଫୋର୍ଥ ଅବଷ୍ଟାକଲ୍ ହେଉଛି ବ୍ୟାଡ଼୍ ହ୍ୟାବିଟ୍। ଲେଖକ କହୁଥିଲେ, ଧନୀ ଆଉ ଗରିବ ଲୋକମାନଙ୍କର ହାବିଟ୍ରେ ବହୁତ ପାର୍ଥକ୍ୟ ଅଛି। ଧନୀ ଶ୍ରେଣୀର ଲୋକମାନେ ପ୍ରଥମେ ନିଜକୁ ପେ କରନ୍ତି। ଯେତେବେଳେ ତୁମର ମନ୍ଥଲି ସାଲାରୀ ଆସୁଛି, ତ ପ୍ରଥମେ ସେଭିଂ ଆଣ୍ଡ ଇନଭେଷ୍ଟିଂ ପାଇଁ ପଇସା ରଖିବା ନିହାତି ଦରକାର, ପରେ ବିଲ୍ ପେ କରିବା ଦରକାର। ତୁମର ମନ୍ଥଲି ସାଲାରୀ କେତେ ବି କମ୍ ହେଉନା କାହିଁକି, ଏଇ ଅଭ୍ୟାସ ଜାରି ରଖିଲେ ଆପଣମାନେ ଆର୍ଥିକ ଦୃଷ୍ଟିରୁ ନିଜକୁ ମଜବୁତ କରିପାରିବେ। ଆରୋଗାନ୍ସ। ରୋବର୍ଟ କିୟୋସାକି କହିଛନ୍ତି, ଯଦି ଆମେ କୌଣସି ସ୍କିଲ୍କୁ ଠିକ୍ସେ ଶିଖିବା, ସେ ଆମକୁ ପଇସା ଦେବ, ନହେଲେ ସେ ଆମଠାରୁ ପଇସା ନେଇଯିବ। କିନ୍ତୁ ବହୁତ ଲୋକ ନିଜର ଇଗ୍ନୋରାନ୍ସକୁ ଲୁଚେଇବାକୁ ଯାଇ ନୂଆ ଜିନିଷ ଶିଖନ୍ତି ନାହିଁ। ସେମାନେ ଯେତିକି ଶିଖିଛନ୍ତି ଭାବନ୍ତି ସେତିକି ସେଲ୍ଫ ସଫିସିଏଣ୍ଟ। ଲେଖକଙ୍କ ଭାଷାରେ, ଯଦି ଆମେ କୌଣସି ସ୍କିଲ୍ରେ ନିଜକୁ ନିପୁଣ ନାହାନ୍ତି, ତାହେଲେ ଆମକୁ ଏକ୍ସପର୍ଟମାନଙ୍କ ଠାରୁ ହଉ କି ଭଲ ବହି ପଢ଼ିକି ହଉ, ସେ ଜ୍ଞାନକୌଶଳକୁ ଭଲ ଭାବେ ଶିଖିବା ନିହାତି ଦରକାର। ଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଏଥିରେ ସବୁଯାକ ଲେସନ୍ ସମସ୍ତଙ୍କ କାମରେ ଲାଗିବ ନାହିଁ। ଏଥିରୁ ଯଦି ଗୋଟିଏ ବି ପଏଣ୍ଟ ଆପଣମାନଙ୍କ କାମରେ ଆସେ, ତାହେଲେ ମୋ ପରିଶ୍ରମର ଯଥାଯଥ ମିଳିଯିବ। ଧନ୍ୟବାଦ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ପରିବାର ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।